है ना କୁଆଡେ ଯାଉଛେ ଆମେ ଆଜି? ମାଉସୀ ଡାକିଛନ୍ତି ଖବର ନଦେଇକି। ସରି। ହଁ ନାଇଁ ଖବର ଦେଇକି ହିଁ ଆମେ ଯାଉ। ଖବର ଦେଇକି ବି ଡଙ୍ଗା ହେଇ। ଯାହା ବି କୁହ ମୋତେ ଲାଗେ ମୁଁ ଯଦି କିଛି କାମ କରିପାରୁଛି ସେ ହେଉଛି ମୋର ଅଫ୍ରେ ଭିଡ଼ିଓ ବୁଲିବା ଏକ୍ସେଟ୍ରା ଏକ୍ସେଟ୍ରା। ଆଖିରେ ନିଦ ଥାଉ ପଛେ ସବୁଆଡ଼େ ବୁଲିଯିବି। ସେତିକି ଭିତରେ ଯାଇ ମାଉସୀ ଘରେ ପହଞ୍ଚି ଯାଇଥିଲି। ତାପରେ ଆମେ ତିନି ଭଉଣୀ ମିଶିକି ଟିକେ ଗସିପ୍ସ କରିଥିଲୁ। କ'ଣ ବି କଥା ହେବୁ କି କ'ଣ କରିଥିଲୁ କ'ଣ ନାହିଁ କ'ଣ ଚାଲିଛି ଏ ବିଷୟରେ ବାସ୍। ତାପରେ ଘରେ ପହଞ୍ଚି ସାରିଲା ପରେ ତ ଯାହା ବି ହେଲେ ଜଣାଇବାକୁ ପଡ଼ିବ କି ଘରେ କି ଆମେ ଆସିକି ପହଞ୍ଚି ଗଲୁ ବୋଲିକି। ଏଇଟା ତ ଫର୍ଷ୍ଟ ପ୍ରାୟୋରିଟି। ତାପରେ ଇଭିନିଂରେ ମାଉସୀ ଆମକୁ ଆଣିକି ଫାଲୁଦା ବନେଇକି ଦେଇଥିଲା ତ ବହୁତ ହି ଟେଷ୍ଟି ଥିଲା। ସେ ଆକ୍ଚୁଆଲିରେ ବହୁତ ଭଲ ବନାଏ, ସବୁ ଜିନିଷ ବହୁତ ହିଁ ଭଲ ବନାଏ। ତାପରେ ଆମେ 3 ଜଣ ମିଶିକି ପିଇଥିଲୁ। ତାପରେ ଦେଖିପାରୁଥିବେ ମୋ ମୁହଁକୁ ରିସେଣ୍ଟଲି ମାନେ ଶୋଇକି ଉଠିଥିଲି। ସେମାନଙ୍କର କଥାବାର୍ତ୍ତା ଭିତରେ ମୁଁ ପୁଣି କେତେବେଳେ ଶୋଇପଡ଼ିଥିଲି। ଆଉ ଥରେ ମୋ ଭଉଣୀ ମୋତେ ଡାକିଲା ଭିଡ଼ିଓ ବାହାନାରେ। ତାପରେ ଆମେ 4 ଜଣ ଗେମ୍ ଖତମ କରିକି ଖାଇ ପିଇକି ଶୋଇପଡ଼ିଥିଲୁ କାହିଁକିନା କାଲି ସକାଳେ ଆମକୁ ବାହାରିବାର ଥିଲା ଫିର୍ସେ ଦାଦନ ଖଟିବାକୁ। ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।